ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ ମଧ୍ୟ ଏମିତି ସବୁବେଳେ। ତ ଆପଣମାନେ ପ୍ରାୟ ସମସ୍ତେ ଥମ୍ବନେଲ୍ ଦେଖିକି ତ ଅଲରେଡ଼ି ବୁଝି ହିଁ ସାରିଥିବେ କି ଆଜି ଆମେ କାହା ବିଷୟରେ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛୁ। ସେ ଆଉ କେହି ବି ନୁହନ୍ତି, ଓଡ଼ିଶାର ସମସ୍ତ ଆଗଧାଡ଼ିର ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ ସିମରନ୍ ଶର୍ମିଷ୍ଠା ଦାସ, ମାନେ ଆପଣମାନଙ୍କର ପ୍ରିୟ ଇତି। ଆପଣମାନଙ୍କର ପ୍ରିୟ ଇତି ମାନେ ସିମରନ୍ ଶର୍ମିଷ୍ଠାଙ୍କର ଯେତକ ବି ଫ୍ୟାନ୍ ପେଜ୍ ଅଛନ୍ତି, ସେ ୟୁଟ୍ୟୁବରେ ହେଉ କିମ୍ବା ଇନଷ୍ଟାଗ୍ରାମ ପେଜ୍ରେ ହେଉ, ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ହିଁ ଗୋଟେ ପ୍ରଶ୍ନ, କ'ଣ ଆଉ କେବେ ବି ତାଙ୍କ ଫ୍ୟାନ୍ସ ଦେଖିପାରିବେନି ସିମରନ୍ଙ୍କର ଝଲକ ସିରିଏଲ୍ ପରଦାରେ? ତ ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ସୀମା ଟିଭି 253 ଆପଣମାନଙ୍କ ପାଇଁ ସବୁ ଇନଫର୍ମେସନ୍ ନେଇ ଆସୁଛି ଏବଂ ଆଗକୁ ମଧ୍ୟ ନେଇକି ଆସୁଥିବ। ତ ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରିବେ ନା, ତାହେଲେ ବୁମରାର ବଲ୍ ଯେପରି ବାଉନ୍ସ ଲାଗେ, ଆପଣମାନଙ୍କୁ ବି ଠିକ୍ ସେମିତି ଲାଗିବ। ତ ଆପଣମାନେ ଆଉ ଡେରି କରନ୍ତୁନି, ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଠିକ୍ ଅଛି, ଆଉ ଲେଟ୍ ନ କରି, ଆପଣମାନଙ୍କୁ ବୋର୍ ନ କରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିଦେବା। ତ ସିମରନ୍ ଶର୍ମିଷ୍ଠା ଦାସ, ଯିଏକି ପ୍ରାୟ 2.5 ବର୍ଷ ପୂର୍ବରୁ ତରଙ୍ଗର ଏକ ପ୍ରସାରିତ ସିନ୍ଦୁରର ଅଧିକାର ସିରିଏଲରେ ରିପ୍ଲେସ୍ ହେଇଥିଲେ, ସିଏ ବି କାହା ଦ୍ୱାରା? ନୀଳାକ୍ଷୀଙ୍କ ଦ୍ୱାରା, ଯାହା ପାଇଁ ସେ ବହୁତ ପାଖାପାଖି 2 ମନ୍ଥସ୍ ଯାକ ବହୁତ ଟ୍ରୋଲ୍ ହେଇଥିଲେ, ସେ ଇନଷ୍ଟାଗ୍ରାମରେ ହେଉ କିମ୍ବା ୟୁଟ୍ୟୁବରେ ହେଉ। କିନ୍ତୁ ତାପରେ ତାଙ୍କର ଆକ୍ଟିଂରେ ସେ ସମସ୍ତଙ୍କୁ ହିଁ ମନମୁଗ୍ଧ କରିଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ ଅଲଗା ଜାଗାଟିଏ ସୃଷ୍ଟି କରିଥିଲେ। ତ ସିମରନ୍ଙ୍କ ଅପୋଜିଟ୍ରେ ଲିଡ଼୍ରେ ଥିଲେ ସନୋଜ। ତ ତାଙ୍କର ଯୋଡ଼ି ସନୋଜଙ୍କ ସହ ବହୁତ ବହୁତ ହି ହିଟ୍ ହେଇଥିଲା। ଏବେ ପର୍ଯ୍ୟନ୍ତ ମଧ୍ୟ ସବୁ ଲୋକମାନଙ୍କ ମନରେ ସିମରନ୍ ଏବଂ ସନୋଜର ଗୋଟେ ଅଲଗା ପ୍ରକାର ଛବିଟିଏ ଛାପି ଅଛି। ସିରିଏଲଟି ବହୁତ ସାରା ଭଲ ପାଇବା ମଧ୍ୟ ପାଇଥିଲା ପୁରା ସମଗ୍ର ଓଡ଼ିଶାବାସୀଙ୍କ ଠାରୁ। ପାଖାପାଖି 2.5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଓଡ଼ିଶାବାସୀଙ୍କୁ ସେ ବହୁତ ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିଥିଲା। ଯୋଡ଼ି ହେଉ, ସିରିଏଲ୍ ହେଉ, ଇନଫ୍ୟାକ୍ଟ ସେ ଇଣ୍ଡିଭିଜୁଆଲି ମଧ୍ୟ ବହୁତ ସାରା ଭଲ ପାଇବା ପାଇଥିଲେ ସମସ୍ତ ଓଡ଼ିଶାବାସୀଙ୍କ ପାଖରୁ। ତ ତାଙ୍କ ସିରିଏଲ୍ ମଧ୍ୟ ବହୁତ ହିଟ୍ ଯାଇଥିଲା। ତାହେଲେ ସେ କାହିଁକି ନଜର ଆସୁନାହାନ୍ତି ସିରିଏଲରେ? ତାଙ୍କ ସିରିଏଲ୍ ତ ପ୍ରାୟ 11 ମାସ ହେବ ସରିଲାଣି ନା, ତାପରେ ବି ସେ କାହିଁକି ଆଉ କୌଣସି ସିରିଏଲରେ ନଜର ଆସୁନାହାନ୍ତି? ଇଭିନ୍ ସିମରନ୍ ଏବଂ ସନୋଜଙ୍କ ଯୋଡ଼ିକୁ ଲୋକମାନେ ଏତେ ସାରା ଭଲ ପାଇବା ଦେଇଥିଲେ ଯେ ସେମାନେ ସିରିଏଲ୍ ଚାଲିବା ମଧ୍ୟରେ ମଧ୍ୟ ବହୁତ ସାରା ଆଲବମ୍ ସାଙ୍ଗରେ କରିଥିଲେ ଏବଂ ସିରିଏଲ୍ ସରିଗଲା ପରେ ମଧ୍ୟ, ଯେମିତିକି ମୁଁ ଦେଇସାରିଛି ଫୁଲରସିଆ, ହେମହରିଣୀ, ଏମିତିକି ବହୁତ ସାରା। ଏହାପରେ ମଧ୍ୟ, ସିରିଏଲ୍ ସରିଗଲା ପରେ ମଧ୍ୟ ସିମରନ୍ ବହୁତ ସାରା ଆଲବମ୍ରେ ନଜର ଆସିଥିଲେ, ବହୁତ ସାରା ମିଲିୟନ୍ ଭ୍ୟୁଜ୍ ମଧ୍ୟ ଦେଇଥିଲା। ଏହାପରେ ସେ ଏକ ଫିଲ୍ମରେ ନଜର ଆସିଥିଲେ, କବିତା ବନିତା ଲତା, ଯେଉଁ ଫିଲ୍ମଟା ତରଙ୍ଗରେ ପ୍ରସାରିତ ହୋଇଥିଲା, ଟେଲିକାଷ୍ଟ ହେଇଥିଲା। ସେଇଥିରେ ମଧ୍ୟ ବହୁତ ସାରା ଟିଆର୍ପି ଆସିଥିଲା। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ, ସିମରନ୍ ଆଲବମ୍ କରୁଛନ୍ତି, ଫିଲ୍ମରେ ମଧ୍ୟ ନଜର ଆସି ସାରିଲେଣି, ତାହେଲେ କାହିଁକି ସେ ସିରିଏଲ୍ ପରଦାରେ, କୌଣସି ସିରିଏଲ୍ ପରଦାରେ ନଜର ଆସୁନାହାନ୍ତି? ତ ସିମରନ୍ ବହୁତ ସାରା ଇଣ୍ଟରଭ୍ୟୁରେ କ୍ଲାରିଫାଏ କରିସାରିଛନ୍ତି କି ସେ ଯେହେତୁ ଗୋଟେ ସିରିଏଲ୍ ସିନ୍ଦୁରର ଅଧିକାର 2.5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଥିଲେ ଏବଂ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସେ କହିଥିଲେ କି ଯେତେବେଳେ ଗୋଟେ ଆର୍ଟିଷ୍ଟ ସିରିଏଲରେ କାମ କରେ ନା, ସେତେବେଳେ ତାକୁ ରେଷ୍ଟ କରିବାର ସୁଯୋଗ ମିଳିନଥାଏ। ତ ଯେଉଁଥିପାଇଁ କି ସେ ବର୍ତ୍ତମାନ ଟିଭି ଜଗତରୁ ବହୁତ ଦିନ ପାଇଁ ରେଷ୍ଟ ନେବାକୁ ଚାହୁଁଛନ୍ତି, ଗୋଟେ ବ୍ରେକ୍ ଚାହୁଁଛନ୍ତି, ଯେଉଁଥିପାଇଁ କି ସେ ବର୍ତ୍ତମାନ ବହୁତ ସାରା ନ୍ୟୁ ନ୍ୟୁ ପ୍ରୋଜେକ୍ଟ, ଯେମିତିକି ଫିଲ୍ମରେ ନଜର ଆସୁଛନ୍ତି, ତରଙ୍ଗର ଗୋଟେ ରିଆଲିଟି ଶୋ ଯୋଡ଼ି ନମ୍ବର 1, ଜଣେ ଓଡ଼ିଆ ଆସିଷ୍ଟାଣ୍ଟ କୋରିଓଗ୍ରାଫର ଦିବ୍ୟଜ୍ୟୋତିଙ୍କ ସହ ମଧ୍ୟ ଡ୍ୟାନ୍ସ ରିଆଲିଟି ଶୋରେ ନଜର ଆସୁଛନ୍ତି। ଆପଣମାନେ ନିଶ୍ଚୟ ଦେଖୁଥିବେ ପ୍ରତ୍ୟେକ ଦିନ ଶନିବାର ଏବଂ ରବିବାର ରାତିରେ। ତ ସେ ବର୍ତ୍ତମାନ ଟିଭି ଜଗତ ଠାରୁ ପ୍ରାୟ 1 ଇୟର୍ କିମ୍ବା 1.5 ବର୍ଷ ପର୍ଯ୍ୟନ୍ତ ସେ ବ୍ରେକ୍ ଚାହୁଁଛନ୍ତି। ତାପରେ ସେ ନିଶ୍ଚୟ ଭାବେ ସିରିଏଲ୍ ପରଦାରେ। ସିମରନ୍ଙ୍କର ସମସ୍ତ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର ଅଛି କି ସିମରନ୍ ପୁଣି ଥରେ ନିଶ୍ଚୟ ଭାବେ ଫେରିବେ ଟିଭି ପରଦାକୁ। ତ ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁନି। ତ ଖବର ମିଳିଛି କି ସିମରନ୍ ପୁଣି ଥରେ କୌଣସି ଗୋଟେ ନୂଆ ସିରିଏଲରେ ନଜର ଆସିବେ, ଯେବେ ମୁଁ ପକ୍କା ହେଇକି ଆପଣମାନଙ୍କୁ ନିଶ୍ଚୟ ଭାବେ ଖବରରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ